ଅଲବେଣ୍ଡଜଳ ବଟିକା ଚୋବାଇ ଖାଇ ବ୍ୟବହାର କରିବାକୁ ବୁଝାନ୍ତୁ। ପିଲାମାନଙ୍କର ସାମଗ୍ରିକ ପୁଷ୍ଟିକର ସ୍ଥିତିରେ ଉନ୍ନତି ଆଣିବା ପାଇଁ କୃମିନାଶକ ବଟିକା ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥାଏ। ଏହା ସେମାନଙ୍କ ସ୍ୱାସ୍ଥ୍ୟର ଶାରୀରିକ ଅଭିବୃଦ୍ଧି ଏବଂ ବିକାଶକୁ ସମର୍ଥନ କରୁଥିବା ଶିଶୁମାନଙ୍କୁ ଜୀବାଣୁ ନାଶ ନିମନ୍ତେ ବ୍ୟବହାର କରାଯାଏ। ପିଲାମାନେ ପ୍ରାୟତଃ କୃମି ଖାଇଥାନ୍ତି, ଧୋଇନଥିବା ଫଳ, ପନିପରିବା ଏବଂ ଦୂଷିତ ଜଳ ଖାଇବା। ପ୍ରଦୂଷିତ ମାଟିରେ ସ୍ୱଚ୍ଛତା, ଯେଉଁଠାରେ ଖୋଲା ତ୍ରୁଟି ଦେଖାଯାଏ, ମାଟିରେ ଖାଲି ପାଦରେ ଚାଲିବା, ସଠିକ ଭାବରେ ରୋଷେଇ ହୋଇ ନଥିବା ମାଂସ ନ ଖାଇବା, ଦୂଷିତ ନଦୀ, ବନ୍ଧ, କାଦୁଅ କିମ୍ବା ଧାନ କ୍ଷେତରେ ପହଁରିବା ଚାଲିବା। କୃମିନାଶକ ବଟିକା ଦୁଇ ଡୋଜରେ ଆସେ। 200 ମିଲିଗ୍ରାମ ଥିବା ଅଧା ବଟିକା 1ରୁ 2 ବର୍ଷ ବୟସର ଛୋଟ ପିଲାମାନଙ୍କ ପାଇଁ ବ୍ୟବହୃତ ହୁଏ ଏବଂ 400 ମିଗ୍ରା କୃମିନାଶକ ଥିବା ଏକ ସମ୍ପୂର୍ଣ୍ଣ ବଟିକା 2ରୁ 5 ବର୍ଷ ବୟସର ଛୋଟ ପିଲାମାନଙ୍କ ପାଇଁ। କୃମିନାଶକ ବଟିକା ରୁ 5 ବର୍ଷ ବୟସର ପିଲାମାନଙ୍କୁ ପ୍ରତି 6 ମାସରେ ଥରେ ଦିଆଯାଏ। ଭିଟାମିନ୍ ଏ ଲାଲ ରଙ୍ଗର ବଟିକା ଗ୍ରହଣ କରୁଥିବା ପ୍ରତ୍ୟେକ ଶିଶୁ ମଧ୍ୟରେ ସେମାନଙ୍କ ବୟସ ଅନୁଯାୟୀ କୃମିନାଶକ ବଟିକା ଖାଇବା ଆବଶ୍ୟକ। ଚିତ୍ ବାନ୍ତି, ମୁଣ୍ଡବିନ୍ଧା, ଥକାପଣ, ସାମାନ୍ୟ ପେଟ ଯନ୍ତ୍ରଣା କିମ୍ବା ତରଳ ଝାଡ଼ା ଭଳି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ। ଏଗୁଡ଼ିକ 5ରୁ ଉର୍ଦ୍ଧ୍ୱ ପିଲାଙ୍କଠାରେ ଘଟିପାରେ ଏବଂ ସାଧାରଣତଃ 2 ଦିନ ମଧ୍ୟରେ ସମାଧାନ ହୋଇଯାଏ। ଯଦି ଏହି ଲକ୍ଷଣଗୁଡ଼ିକ ସ୍ଥିର ରହେ କିମ୍ବା ନୂତନ ଦେଖାଯାଏ, ଏହା ଅନ୍ୟ ସଂକ୍ରମଣ ହେତୁ ହୋଇପାରେ। ଏହିପରି ପରିସ୍ଥିତିରେ ଯତ୍ନ ନେବାକୁ ଡାକ୍ତରୀ ପରାମର୍ଶ କରନ୍ତୁ। କୃମି ଅପସାରଣ ପରେ ଶିଶୁର ମଳରେ କୃମି ବାହାରି ଆସିପାରେ କିମ୍ବା କିଞ୍ଚିତ କ୍ଷେତ୍ରରେ ଅଧିକ କୃମି ଯୋଗୁଁ ଏହା ନାକ କିମ୍ବା ପାଟିରୁ ବାହାରି ଯାଇପାରେ। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏହାକୁ ଧୀରେ ଧୀରେ ବାହାର କରିଦିଅନ୍ତୁ କିମ୍ବା ପିଲାକୁ ଏହାକୁ ଛେପ ପକାଇବା ପାଇଁ କୁହନ୍ତୁ।